ଆର୍ ଏଚ୍ ଟି ମେନ୍ରେ ଯେଉଁମାନେ ବି ସର୍ଟଲିଷ୍ଟେଡ୍ ହେଇଛନ୍ତି କ୍ୟାଣ୍ଡିଡେଟ୍ସ ମାନେ, ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କେଉଁଠାରେ ହେବ, ସେ ନେଇ ନୋଟିସ୍ ବାହାରିଛି। ତ ଦେଖନ୍ତୁ, ଯେଉଁମାନେ ପିଟି ତେଲୁଗୁ ଆଉ ସ୍ପେଶାଲ୍ କାଟାଗୋରୀ, ଠିକ୍ ଅଛି, ଯେଉଁମାନେ ପିଟିରେ ସର୍ଟଲିଷ୍ଟେଡ୍ ହେଇଛନ୍ତି, ତେଲୁଗୁ ପାଇଁ ସର୍ଟଲିଷ୍ଟେଡ୍ ହେଇଛନ୍ତି ଆଉ ଯେଉଁ ଅଲ୍ ସ୍ପେଶାଲ୍ କାଟାଗୋରୀ, ତ ଯେକୌଣସି ପୋଷ୍ଟ ହେଉ, କିନ୍ତୁ ଯଦି ଆପଣ PWD candidate, X serviceman candidate କିମ୍ବା ସ୍ପୋର୍ଟ ପର୍ସନ୍ କ୍ୟାଣ୍ଡିଡେଟ୍, ତ ଆପଣମାନଙ୍କର ନଭେମ୍ବର 1ରୁ ଷ୍ଟାର୍ଟ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। କେଉଁଠି ନା ଓଏସ୍ଏସ୍ସି ଅଫିସରେ ହିଁ ଷ୍ଟାର୍ଟ ହେଉଛି। ବାକି ଯେଉଁମାନେ ରହିଲେ ଆର୍ଟ୍ସ ଟିଚର୍ ଆଉ ପିସିଏମ୍, ସିବିଜେଡ଼୍ ଏବଂ you R, SEBC, SC, ST, ବାକି ଯେତେ ସମସ୍ତେ ରହିଲେ, ତ ତାଙ୍କର କେଉଁଠି ହେବ ନା ସେମାନେ ଅନଲାଇନ୍ ଆପ୍ଲିକେସନ୍ ଭରିବା ଟାଇମ୍ରେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫର୍ କରିଥିଲେ, ସେଇ ପ୍ରିଫରେନ୍ସ ଅନୁସାରେ ତାଙ୍କର ନିଜ ନିଜ ଜିଲ୍ଲାରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେନ୍ କ'ଣ ଅଛି? ଯେଉଁମାନଙ୍କର ଓଏସ୍ଏସ୍ସି ଅଫିସରେ ହେବ ସାର୍ଟିଫିକେଟ୍ ଭେରିଫିକେସନ୍, ତାଙ୍କର 28/10, ମାନେ ଅକ୍ଟୋବର 28ରୁ ଲିଙ୍କ୍ ମିଳିଯିବ ଓଏସ୍ଏସ୍ସି ୱେବସାଇଟ୍ରେ। ଠିକ୍ ଅଛି। ବାକି ଦେଖନ୍ତୁ, ଡେଟ୍ ଜମା ବି ଚେଞ୍ଜ ହେବନି। ଯେଉଁମାନେ ଦିଆଯାଇଥିବା ଡେଟ୍ରେ ନିଜ ନିଜ ଜିଲ୍ଲାରେ ଉପସ୍ଥିତ ନଥିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ସେମାନେ ରିଜେକ୍ଟ ହେଇଯିବେ। ଦେନ୍ ଏଠାରେ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ ଦିଆହେଇଛି। ୟାକୁ ବି ଆପଣ ଡାଉନଲୋଡ଼୍ କରି, ପ୍ରିଣ୍ଟ କାଢ଼ି, ଫିଲ୍ଅପ୍ କରିକି ନେଇକି ଯିବେ ସାର୍ଟିଫିକେଟ୍ ଭେରିଫିକେସନ୍ ଦିନ। ନ ନେଲେ ଦେଖନ୍ତୁ, ରିଜେକ୍ଟ ହେବାର ବହୁତ ଚାନ୍ସ ଅଛି। ତ ଯାହା ଯାହା ଡକୁମେଣ୍ଟ ସବୁ ଥିଲା ଲିଷ୍ଟରେ, ସେସବୁ ନେବେ, ପ୍ଲସ୍ ୟାକୁ ମଧ୍ୟ ଡାଉନଲୋଡ଼୍ କରି ଫର୍ମ ଫିଲ୍ଅପ୍ କରି ନେବେ। ଯାହା ଏଠାରେ ଏଠି ଯେତେ ସବୁ ଫର୍ମ ଦେଇଛି, ତଳକୁ ତଳ ସବୁ ଡାଉନଲୋଡ଼୍ କରିକି, ଫର୍ମ ଫିଲ୍ଅପ୍ କରିକି ନେଇକି ଯିବେ। ଡିକ୍ଲାରେସନ୍ ମଧ୍ୟ ରହିଛି, ୟାକୁ ମଧ୍ୟ ଡାଉନଲୋଡ଼୍ କରି ଫିଲ୍ଅପ୍ କରିକି ନେଇଯିବେ। ନେକ୍ସଟ ଏଠି ଦେଖନ୍ତୁ, ରୋଲ୍ ନମ୍ବର ଅନୁସାରେ କେବେ ଭେରିଫିକେସନ୍ର ଡେଟ୍ ରହିଛି, ଦେନ୍ ରିପୋର୍ଟିଂ ଟାଇମ୍ ରହିଛି ଆଉ ବୋର୍ଡ଼ ନମ୍ବର ରହିଛି। ହେଲା, ତ ନିଜ ନିଜର ରୋଲ୍ ନମ୍ବର ଅନୁସାରେ ଏଇଟା ପ୍ରଥମେ PWD, X serviceman, sport person ମାନଙ୍କ ପାଇଁ ରହିଛି ଲିଷ୍ଟଟି। ଦେନ୍ ୟାଙ୍କର ତାଙ୍କ ଲିଷ୍ଟ ପରେ ରହିଛି post of physical education teacher, PT post ପାଇଁ ରହିଛି। ତ ସମସ୍ତଙ୍କର ଏଇଭଳି ରୋଲ୍ ନମ୍ବର ରହିଛି, ଡେଟ୍ ଅଫ୍ ଭେରିଫିକେସନ୍ ରହିଛି ଆଉ ରିପୋର୍ଟିଂ ଟାଇମ୍ ରହିଛି। ନିଜ ନିଜର ରୋଲ୍ ନମ୍ବର ଖୋଜି ନିଅନ୍ତୁ ଏବଂ ଡେଟ୍ କେବେ ଅଛି ଦେଖି ନିଅନ୍ତୁ। ସେଇ ଡେଟ୍ରେ, ସେଇ ଟାଇମ୍ରେ ଯାଇ ପହଞ୍ଚିଯିବେ। ଯାହା ଯାହା ଡକୁମେଣ୍ଟସ୍ ଲିଷ୍ଟ ଦିଆହେଇଥିଲା, ସେ ଡକୁମେଣ୍ଟସ୍କୁ ନେବେ, ପ୍ଲସ୍ ଆଜି ଯାହା ବି ଏଇ ୱେବସାଇଟ୍ରେ ଆଜି ଯାହା ବି ସବୁ ଦିଆଯାଇଛି ଡାଉନଲୋଡ଼୍ କରିବା ପାଇଁ, ସେସବୁକୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରି ନିଅନ୍ତୁ ଆଉ ଠିକ୍ ସମୟରେ ଯାଇ ପହଞ୍ଚିଯିବେ, ନଚେତ୍ ରିଜେକ୍ଟ ହେଇଯିବେ। ରିଜେକ୍ଟ ହେବାର ଜମା ବି ଚାନ୍ସ ସେମାନଙ୍କୁ ଦେବେନି। ଯାହା ବି ଡକୁମେଣ୍ଟସ୍ ଲେଖା ହେଇଥିଲା ଲିଷ୍ଟରେ, ସେ ସବୁ ଆପଣ ନେଇକି ଯାଆନ୍ତୁ।